नमस्कार बंधुगण, ମୁଁ ଆପଣମାନଙ୍କୁ ମନ୍ତ୍ର ଶକ୍ତି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କୁ ଆଜି ପ୍ରବଳ ପରାକ୍ରମୀ ହନୁମାନ ମହାରାଜଙ୍କର ଏକ ଶକ୍ତିଶାଳୀ ମନ୍ତ୍ର ବିଷୟରେ ଜଣାଇବା ପାଇଁ ଯାଉଅଛି। ଏହି ମନ୍ତ୍ରଟିକୁ ନିୟମିତ ଶ୍ରବଣ କଲେ ରୋଗ, ଶୋକ, ସନ୍ତାପ ଆଦି ବିନଷ୍ଟ ହୁଏ। ମହାବୀର ହନୁମାନ ହେଉଛନ୍ତି ମୁକ୍ତିଦାତା। ତେଣୁ ଯେଉଁ ବ୍ୟକ୍ତି ବଚନ, ମନ ଓ କାର୍ଯ୍ୟରେ ହନୁମାନଙ୍କୁ ଧ୍ୟାନ କରନ୍ତି ତାଙ୍କୁ ନିଶ୍ଚିତ ମୁକ୍ତି ମିଳିଥାଏ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏହି ମନ୍ତ୍ର ଏତେ ଶକ୍ତିଶାଳୀ ଯେ ଏହାର ପ୍ରଭାବରେ ବ୍ୟକ୍ତିର ଜୀବନରେ ଆସୁଥିବା ସର୍ବ ସଙ୍କଟ, ଦୁଃଖ, କଷ୍ଟ ଓ ଯନ୍ତ୍ରଣା ସଙ୍ଗେ ସଙ୍ଗେ ଦୂର ହୋଇଯାଏ। ତେଣୁ ଏହି ମନ୍ତ୍ରଟିର ଶୁଭ ଫଳ ପାଇବା ପାଇଁ ମନ୍ତ୍ରଟିକୁ ପ୍ରତିଦିନ ସମ୍ପୂର୍ଣ୍ଣ ଭାବରେ ଶ୍ରବଣ କରନ୍ତୁ। ତେବେ ଆସନ୍ତୁ ଏହି ମନ୍ତ୍ରଟି ବିଷୟରେ ଜାଣିବା। ମନ୍ତ୍ରଟି ହେଉଛି ଓಂ ମାରୁତାତ୍ମଳାୟ ନମଃ। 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 ଓଂ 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 ମାରୁତାତ୍ମଳାୟ ନମଃ।